ନମସ୍କାର, ମୁଁ ପ୍ରକାଶ, ସ୍ୱାଗତ କରୁଛି ଓଡ଼ିଆ ଖବରକୁ। ଆସନ୍ତୁ ଜାଣିବା ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ବିଧାନସଭାରେ ପାସ୍ ହେଲା ପଞ୍ଚାୟତ ଆଇନ ସଂଶୋଧନ ବିଲ୍। 50% ମଧ୍ୟରେ ରହିବ ସଂରକ୍ଷଣ। ବିଲ୍ ଅନୁସାରେ ମୋଟ ସଂରକ୍ଷଣ 50% ମଧ୍ୟରେ ରହିବ। ଏସ୍ ସି, ଏସ୍ ଟି ଓ ପଛୁଆବର୍ଗଙ୍କ ପାଇଁ ସଂରକ୍ଷଣ 50% ମଧ୍ୟରେ ରହିବା ନେଇ ସୂଚନା ମିଳିଛି। ସେହିପରି ପଛୁଆବର୍ଗଙ୍କ ପାଇଁ 27% ମଧ୍ୟରେ ସଂରକ୍ଷଣ ବ୍ୟବସ୍ଥା ରହିବ। ଏସ୍ ସି, ଏସ୍ ଟିଙ୍କ ପାଇଁ ସଂରକ୍ଷଣ ପରେ ଅବଶିଷ୍ଟ ପଛୁଆବର୍ଗଙ୍କ ପାଇଁ ରହିବ। ଏହି ବିଲ୍ ବିଧାନସଭାରେ ପାରିତ ହୋଇଛି। ଆସିଲା ନୂଆ ଗାଇଡଲାଇନ୍। ଚଳିତ ବର୍ଷରୁ ନୂଆ ଢାଞ୍ଚାରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏଣିକି ନୂଆ ଢାଞ୍ଚାରେ ହେବ ମାଟ୍ରିକ ପରୀକ୍ଷା। ଆଉ ଏଥିପାଇଁ ଆରମ୍ଭ ହୋଇଛି ମାନସ ମନ୍ଥନ। ନୂଆ ଢାଞ୍ଚାରେ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ମଙ୍ଗଳବାରଠାରୁ ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଦଶମ ଶ୍ରେଣୀର ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା କିପରି କରାଯିବ, ସେ ନେଇ ବିଭିନ୍ନ ଜିଲ୍ଲାରୁ ଆସିଥିବା 96 ଜଣ ମାଷ୍ଟର ଟ୍ରେନରଙ୍କୁ ବୋର୍ଡ କାର୍ଯ୍ୟାଳୟ ପରିସରରେ ଟ୍ରେନିଂ ଦିଆଯାଇଛି। ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଉପହାର। ରବି ଫସଲରେ ବଢ଼ିଲା ଏମ୍ଏସ୍ପି। ଗହମରେ 40, ସୋରିଷରେ 400 ଏମ୍ଏସ୍ପି ବୃଦ୍ଧି। ଚାଷୀ ଆନ୍ଦୋଳନ ବେଳେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କୃଷି ଆଇନ ବିରୋଧରେ ଚାଷୀମାନେ 10 ମାସ ହେଲା ଜୋରଦାର ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ଆଜି କେନ୍ଦ୍ର ସରକାର ଗହମ ଓ ସୋରିଷ ମଞ୍ଜିର ଏମ୍ଏସ୍ପିକୁ ବୃଦ୍ଧି କରିଛନ୍ତି। ନୂଆ ଫସଲ ଉତ୍ପାଦନ ହେଲେ ଚାଷୀମାନଙ୍କଠାରୁ 2% ଅଧିକ ଦାମରେ ଗହମ କିଣାଯିବ। ତେବେ ଦୀର୍ଘ 10 ବର୍ଷ ମଧ୍ୟରେ ଗହମ ଉପରେ ସବୁଠାରୁ କମ୍ ପରିମାଣରେ ଏମ୍ଏସ୍ପି ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାର ଗହମରେ ଏମ୍ଏସ୍ପି 40 ଟଙ୍କା ବୃଦ୍ଧି କରିଥିବାରୁ ଏଣିକି ଚାଷୀମାନେ 100 କେଜି ଗହମ ବିକ୍ରି କରି 2015 ଟଙ୍କା ପାଇବେ। ପୂର୍ବରୁ ସେମାନଙ୍କୁ 1975 ଟଙ୍କା ମିଳୁଥିଲା। ଏହାବାଦେ ବୁଟ ଡାଲିର ଏମ୍ଏସ୍ପି 130 ଟଙ୍କା ଓ ମସୁର ଡାଲିର ଏମ୍ଏସ୍ପି 400 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ସୋରିଷ ଉପରେ 400 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ସୂର୍ଯ୍ୟମୁଖୀ ଉପରେ 114 ଟଙ୍କା ବୃଦ୍ଧି କରାଯାଇଛି। କେନ୍ଦ୍ର କ୍ୟାବିନେଟରେ ହେଲା ବଡ଼ ନିଷ୍ପତ୍ତି, ଫୋକସରେ ଆତ୍ମନିର୍ଭର ଭାରତ। କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ଅନୁଯାୟୀ, ଟେକ୍ସଟାଇଲ ସମ୍ବନ୍ଧୀୟ 10ଟି ବିଭିନ୍ନ ଉତ୍ପାଦ ପାଇଁ ଆସନ୍ତା 5 ବର୍ଷ ପାଇଁ 10,683 କୋଟିରୁ ଅଧିକ ଟଙ୍କାର ପ୍ୟାକେଜ ପ୍ରଦାନ କରାଯିବ। ମାନବ ନିର୍ମିତ ଫାଇବର ପୋଷାକ ଏବଂ ଯାନ୍ତ୍ରିକ ବସ୍ତ୍ର ପାଇଁ ପିଏଲ୍ଆଇକୁ ଅନୁମୋଦନ କରାଯାଇଛି। ଆତ୍ମନିର୍ଭରଶୀଳ ଭାରତର ମୂଳଦୁଆକୁ ସୁଦୃଢ଼ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ବାପାଙ୍କ ହାତରେ ପଡ଼ିଲା ହାତକଡ଼ି। ଜାତିଆଣ ମନ୍ତବ୍ୟ ଦେଇ ବନ୍ଧା ହେଲେ ଭୂପେଶ ବଘେଲଙ୍କ ବାପା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ବାପା ନନ୍ଦକୁମାର ବଘେଲ ଜାତିଆଣ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ଗିରଫ ପରେ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେପ୍ଟେମ୍ବର 21ରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ପ୍ରଥମେ କ୍ରିକେଟ, କୃଷି, ପରେ ଗୋପାଳନରେ ହିଟ୍ ହୋଇଛନ୍ତି ଧୋନି। ପ୍ରତିଦିନ 500 ଲିଟର କ୍ଷୀର ବିକ୍ରି କରୁଛନ୍ତି କ୍ୟାପ୍ଟେନ୍ କୁଲ୍। ଭାରତର ସଫଳ କ୍ରିକେଟରରୁ କୃଷକ, ଆଉ ଏବେ ଗୋପାଳକ। ସବୁ କ୍ଷେତ୍ରରେ ସଫଳ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। ବର୍ତ୍ତମାନ ଧୋନିଙ୍କ ସ୍ୟାମ୍ବୋ ଫାର୍ମ ହାଉସରେ 150ରୁ ଅଧିକ ପ୍ରଜାତିର ଗାଈ ଅଛନ୍ତି। କ୍ୟାପ୍ଟେନ୍ କୁଲ୍ଙ୍କ ଫାର୍ମ ହାଉସରୁ ପ୍ରତିଦିନ 500 ଲିଟରରୁ ଅଧିକ କ୍ଷୀର ରାଜଧାନୀକୁ ଯାଉଛି, ଯାହା ତାଙ୍କ ଆଉଟଲେଟରେ ବିକ୍ରି ହେଉଛି। ଧୋନିଙ୍କ ଆଉଟଲେଟରେ ବର୍ତ୍ତମାନ ତିନି ପ୍ରକାର ଦୁଗ୍ଧ ବିକ୍ରି ହେଉଛି। ହୋଜନ ଫ୍ରିଗେନର କ୍ଷୀର ଲିଟର ପିଛା 55 ଟଙ୍କା, ସାହିୱାଲ ପ୍ରଜାତିର ଗାଈର କ୍ଷୀର ଲିଟର ପିଛା 90 ଟଙ୍କା ଓ ଗୁଜୁରାଟର ସ୍ୱର୍ଣ୍ଣଗିରି ପ୍ରଜାତିର ଗାଈର କ୍ଷୀର ଲିଟର ପିଛା 130 ଟଙ୍କାରେ ବିକ୍ରି ହେଉଛି। ସେ ଏକାଧାରରେ ଜଣେ ସଫଳ କ୍ରିକେଟର ହେଲେ ମଧ୍ୟ କୃଷି ଏବଂ ଗୋପାଳନ ପାଇଁ ତାଙ୍କର କାର୍ଯ୍ୟକୁ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ଏଣିକି ଶନିବାରରେ ବି ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ନେଇ ଗାଇଡଲାଇନ୍ ସାମାନ୍ୟ କୋହଳ ହୋଇଛି। ଏଣିକି ଶନିବାରରେ ବି ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। କେବଳ ସାନିଟାଇଜେସନ ପାଇଁ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ଦୈନିକ ଦର୍ଶନ ଅବଧି ମଧ୍ୟ 2 ଘଣ୍ଟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଢ଼ିଲା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଚିନ୍ତା। ଗଠନ ହେଲା କୋଭିଡ ମନିଟରିଂ ସେଲ୍, ଜାରି ହେଲା ନୂଆ ଏସ୍ଓପି। ଓସେପା ପକ୍ଷରୁ ଗଠନ କରାଗଲା କୋଭିଡ ମନିଟରିଂ ସେଲ୍। ଶିକ୍ଷାର୍ଥୀ ମାସ୍କ ପିନ୍ଧି ସ୍କୁଲ ଆସିବେ। ମାସ୍କ ପିନ୍ଧିନଥିଲେ ପ୍ରବେଶ ମନା ରହିଛି। ସ୍କୁଲ ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ ସହ ସାନିଟାଇଜେସନ୍ ବାଧ୍ୟତାମୂଳକ କରାଯାଇଛି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଏମିତି ଭଲ ଭଲ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।